ଆଜି କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ବିଜେପି ୱାର୍ଡ ସଭାପତି ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ଜଳଛତ୍ର ଖୋଲାଯାଇଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା କରାଯାଇଥିଲା। ଏହି ଜଳଛତ୍ର ପ୍ରାୟ 3 ମାସ ଖୋଲା ରହିବ ବୋଲି ସନ୍ଦୀପ ବିଶ୍ୱାଳ ପ୍ରକାଶ କରିଛନ୍ତି। ବିଜେପି କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ପଡୁ, ବରିଷ୍ଠ ଆଇନଜୀବୀ ସୌରୀଚନ୍ଦ୍ର ମହାପାତ୍ର ଏହି ମହତ୍ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୟାନିଧି ଲେଙ୍କା, ମାନସ ପଟ୍ଟନାୟକ, ବଙ୍କିମ ମହାନ୍ତି, ବାଦଲ ମହାନ୍ତି, ରିଷି, ଟିଶା, ରୋହନ, ରୋଶନ, ଆଲୋକ, ବିବେକାନନ୍ଦ, ଜୟନ୍ତ, କଲ୍ୟାଣୀ, ରଞ୍ଜିତ, ସ୍ୱାତି, ହରି, ଯୁବମୋର୍ଚ୍ଚାର ସଦସ୍ୟ ଓ ୱାର୍ଡର ବରିଷ୍ଠ ନାଗରିକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳଙ୍କର ଏହିପରି କାର୍ଯ୍ୟକ୍ରମକୁ ସିଡିଏ ଓ କଟକବାସୀ ସବୁବେଳେ ପ୍ରଶଂସା କରିଛନ୍ତି। ଆମେ ଖବର ପ୍ରସାରଣ କରୁଛୁ, ଏହା ବି ଏକ ସେବା। ପ୍ରୟାଗ ଖବର ଡିଜିଟାଲ ମିଡିଆ ପରିବାର ତରଫରୁ ଏଭଳି ମହତ୍ କାର୍ଯ୍ୟକୁ ସାଧୁବାଦ ଜଣାଉଛୁ। ମୋ ନାଁ ସନ୍ଦୀପ ବିଶ୍ୱାଳ, ସେକ୍ଟର 6 ସିଡିଏ 6 ନମ୍ବର ୱାର୍ଡ଼ର ବିଜେପିର ବର୍ତ୍ତମାନ ୱାର୍ଡ଼ ପ୍ରେସିଡେଣ୍ଟ ଅଛି। ଖରା ତ ବହୁତ ଦିନ ହେଲାଣି, ଆଜି କ'ଣ ପାଇଁ ପଣା ସଂକ୍ରାନ୍ତିରେ କରିଛନ୍ତି? ଆଜ୍ଞା, ମୋର ଏଇଟା ପ୍ରତ୍ୟେକ ବର୍ଷ ଜଳଛତ୍ର ହୁଏ। ଆମର ବୋଧେ ହୁଏ କଟକ ସହରରେ ଗୋଟିଏ ମାତ୍ର ଜଳଛତ୍ର, ଯିଏକି 2.5 ମାସରୁ 3 ମାସ କଣ୍ଟିନ୍ୟୁଅସ୍ 24/7 ପାଣିର ସପ୍ଲାଏ ଥାଏ। ଆଉ ପଣା ସଂକ୍ରାନ୍ତି ଗୋଟେ ଭଲ ଦିନ, ଆମର ଓଡ଼ିଆ ନୂଆବର୍ଷ ତ ଭାବିଲି ଅବି ଖରା ବି ବହୁତ ହେଲାଣି, ତ ସେଇଥିପାଇଁ ଭାବିଲି ପଣା ସଂକ୍ରାନ୍ତି ଦିନ ଷ୍ଟାର୍ଟ କରିବା। ଆଉ କଣ୍ଟିନ୍ୟୁଅସ୍ ଏଇଟା 3 ମାସ ପାଇଁ ଏଇ ଜାଗାରେ ଆପଣ ପାଇବେ ପାଣି 24/7। ଏଟା କ'ଣ ପଲିଟିକାଲରୁ କିଛି ଅର୍ଥ ଆସିଛି କି ବିଜେପି? ନାଇଁ ଆଜ୍ଞା, ପଲିଟିକାଲର କୌଣସି ଅର୍ଥ ଆସିନି। ଆପଣଙ୍କ ବ୍ୟାନରରେ ଲେଖା ହେଇଛି ଯୋଉ ୱାର୍ଡ। ଆଜ୍ଞା, ନାଇଁ, ଏଇଟା କମ୍ପ୍ଲିଟଲି ମୋର ଫଣ୍ଡିଂରେ ହେଇଛି। ଆଉ ପ୍ରତ୍ୟେକ ବର୍ଷ ଯେମିତି ମୁଁ କହିଲି ମୁଁ କରେ। ଆଉ ଏଟା କିଛି ଏତେ ବଡ଼ ଜିନିଷ ନାହିଁ, ଆପଣଙ୍କର ଇଚ୍ଛା ଶକ୍ତି ଥିଲେ ହେବ। ଆଉ ଗୋଟେ ଜିନିଷ କହିବି, ଗୋଟେ ମାନେ ପ୍ରତ୍ୟେକ ଜିନିଷର ଗୋଟେ ସ୍ପେସିଫିକ୍ ଲୋକଙ୍କ ପାଖରେ ତା'ର ଅର୍ଥଟା ବୁଝି ହୁଏ, ତା'ର ମୂଲ୍ୟଟା ବୁଝି ହୁଏ। ଯେମିତିକି ଗୋଟେ ଲୋକ ଯାହାର ଟ୍ରେନ୍ ମିସ୍ ହୁଏ, ସେ ଗୋଟେ ମିନିଟ୍ର ମାନେ ଇମ୍ପୋର୍ଟାନ୍ସଟା ଜାଣିଥାଏ। ସେମିତି ଗୋଟେ ଘଣ୍ଟାର ଇମ୍ପୋର୍ଟାନ୍ସ ସିଏ ଜାଣିଥାଏ ଯିଏ ଗୋଟେ ପରୀକ୍ଷା ହଲ୍ରେ ବସିଥାଏ। ସେମିତି ଗ୍ରୀଷ୍ମ ଦିନରେ ଯିଏ ଗୋଟେ ରାସ୍ତାରେ ଯାଉଛି, ଲୋକ ଟ୍ରଲି ରିକ୍ସା ଟାଣୁଛି, ସନଷ୍ଟ୍ରୋକ୍ ହୁଏ, ଛୋଟ ଛୋଟ ମାଇଲ୍ଡ ଷ୍ଟ୍ରୋକ୍ ହୁଏ, ତ ସେଇ ଟାଇମ୍ରେ ସିଏ ସେଇ ପାଣିର ଦହି ପାଣିର ଅର୍ଥଟା ହିଁ ବୁଝିପାରିବ। ଆମକୁ ଲାଗୁଛି ହଁ ଜଳଛତ୍ର ଗୋଟେ ଛୋଟ ଜିନିଷ, କିନ୍ତୁ ତା'ର ଅର୍ଥ ସିଏ ହିଁ ବୁଝିପାରିବ ଯେ ଖରାରେ ଯାଉଛି, ଅତି କଷ୍ଟରେ ତା'ର ଜୀବନ ବଞ୍ଚିପାରୁଛି। ତ ସେଇଟା ହିଁ ବଡ଼ ଜିନିଷ, ସେଇଟାକୁ ହିଁ ନଜରରେ ରଖିକି ମୁଁ ପ୍ରତ୍ୟେକ ବର୍ଷ ଏଇଟା କରେ। ଆପଣ ତ ଆପଣଙ୍କ ନାଁରେ ହିଁ ଖାଲି ଲେଖିପାରିଥାନ୍ତେ। ଆଜ୍ଞା। ବିଜେପିର ସଭାପତି ଦେଇକି ବିଜେପି। ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣ ଗୋଟେ ପରିଚିତ ହେଇଥାନ୍ତି, ଗୋଟେ କୌଣସି ମାନେ ପଲିଟିକାଲ ହେଉ କି ପ୍ରଫେସନାଲ ହେଉ, ଆପଣଙ୍କର ଯେକୌଣସି କାମ କରନ୍ତି, ଅନୁଷ୍ଠାନକୁ ନେଇକି ଗର୍ବ କରିବା କଥା। ନିଜର ଅନୁଷ୍ଠାନକୁ ନେଇ ଯଦି ଜଣେ ଗର୍ବ ନ କରେ, ତେବେ ତା'ର ସେ ଅନୁଷ୍ଠାନ ରହି କିଛି ମୂଲ୍ୟ ନାହିଁ। ତ ନିଜ ଅନୁଷ୍ଠାନକୁ ଗର୍ବ କରିବା କଥା। ମୁଁ ବି ଭାରତୀୟ ଜନତା ପାର୍ଟି ପାଇଁ ଗର୍ବ କରୁଛି, ସେଥିପାଇଁ ମୋ ବ୍ୟାନରରେ ସେଇଟା ଲେଖା ହେଇଛି। ମୁଁ ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। କେତେ ଜଳଛତ୍ର ହେଉଛି? ଆପଣ ଏଇ ସନ୍ଦୀପ ଭାଇ ଜଳଛତ୍ରକୁ ଆଇଛନ୍ତି, କ'ଣ କହିବେ? ଜଳଛତ୍ର ଉପରେ କହିବା ପୂର୍ବରୁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଓଡ଼ିଆ ନୂଆବର୍ଷ ଏବଂ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି। ଦେଶ ବର୍ତ୍ତମାନ ଗୋଟେ ଯୁବଶକ୍ତିର ଦେଶ ହେଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରେରଣା ଏବଂ ତାଙ୍କର ବାର୍ତ୍ତାକୁ ଜୀବନରେ ଆଧାର କରିକିରି ଯୁବଶକ୍ତି ବର୍ତ୍ତମାନ ଦେଶ ସେବା ପାଇଁ ଆଗେଇଛନ୍ତି। ସେବାର ଅର୍ଥ ବିଭିନ୍ନ କ୍ଷେତ୍ରରେ ସେବା କରୁଛନ୍ତି। ଏବଂ ଆମ ଓଡ଼ିଶାରେ ଯେଉଁ ଖରା, ପ୍ରଚଣ୍ଡ ଖରା ହେଉଛି, ତା ପାଇଁ ଜଳ ଦାନ କରି ଯୁବଶକ୍ତି ତାଙ୍କର ଲୋକମାନଙ୍କର ସେବା କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଜଣେ ଯୁବସାଥୀ, ଯୁବ ଭାଇ ସେଇ ପ୍ରେରଣା ପାଇକିରି ସେ ତାଙ୍କର ଜଳଛତ୍ର କରିଛନ୍ତି। ମୁଁ ତାଙ୍କୁ ଶୁଭକାମନା କରୁଛି ଏବଂ ତାଙ୍କ ବୟସର ସମସ୍ତ ଯୁବସାଥୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏମିତି ଦେଶ ସେବା ଏବଂ ଜନସେବାରେ ଅଗ୍ରସର ହୁଅନ୍ତୁ, ତାହେଲେ ଭାରତବର୍ଷ ଅଚିରେ ବିଶ୍ୱଗୁରୁ ହୋଇପାରିବ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।